ବାଇଆ ଆଉ ଆଜି ଖରା ବେଳେ ଗାଧୁଆ ବେଳେ ଖାଇକି ଶୋଇଥିଲୁ କାହିଁକି ଶୋଇଲୁ କାହିଁ ଖାଇ କଣ କରୁଥିଲୁ ସାଇକେଲ ଚଲା ହଉଥିଲା ଚଗଲା ହଉଥିଲା ଆଉ କଣ ଏମିତି କାହିଁ ହଉଛୁ ସେ କଥା ମାନନ୍ତି ନା ଚଗଲା ହୁଅନ୍ତି କଣ ଖାଇକି ଶୋଇଲେ ଭଲ କହନି ପିଲାମାନେ ଛୁଆ ବେଳେ ଯଦି ଖାଇକି ଖରା ବେଳେ ନ ଶୋଇବେ ଦେହ ଖରାପ ହବ ନା ନାଇଁ ଶୋଇଥିଲୁ ହଉ ଠିକ ଅଛି ଶୋଇବୁ ଯଦି ଖରା ବେଳେ ତାହେଲେ ଠିକ ଅଛି ଖାଇକି ଖରା ବେଳେ ଶୋଇବୁ ଚାରିଟା ବେଳେ ଉଠିଲେ ଟିକେ ଖେଳ କରିକି ପାଠ ପଢିବୁ ବୁଝିଲୁ ଯଦି ନ ପଢିବୁ ଏଇଭଳିଆ ଖେଳ କରିବୁ ସବୁବେଳେ ସେତେଟା ବି ଖରାପ ବୁଝୁଛୁ ନା ନାଇଁ ସମସ୍ତଙ୍କୁ କହ ଯିଏ ବି ଦେଖୁଛନ୍ତି ତୋ ଭଳିଆ ପିଲା କହ ସମସ୍ତେ ଖରା ବେଳେ ଖାଇକି ଶୋଇବ କହ ସବୁ ଛୋଟ ପିଲା ମାନେ ଖରା ବେଳେ ଖାଇକି ଶୋଇବ ସ୍କୁଲ ଯୋଉଦିନ ଛୁଟି ଥିବ କହୁନୁ ହଉ ସେ କହିଲା ସେ ତ କହିଲି ବୁଝିପାରୁଛନ୍ତି ମୁଁ ତ କହୁଛି ତାକୁ ବୁଝେଇଲି କୋଉଭଳିଆ ଖରା ବେଳେ ଖାଇକି ଶୋଇବ ଛୋଟ ପିଲା ମାନେ ଯେତିକି ଛୋଟ ପିଲା କିଏ ଦେଖୁଥିବ କି ଆପଣ ମାନଙ୍କ ପିଲାଙ୍କୁ ଆପଣ ମାନେ ଏଇଭଳିଆ ବୁଝେଇବେ।